गुड मॉर्निंग नमस्कार केपी वेलकम ब्रेकफास्ट ओडिसा नमस्कार नमस्कार बहुत धन्यवाद बस मैडम तो नमस्कार कर मैडम ये गीत देखिले तप फिल्म जो मोर अभिनय करथिली से समय बिल्कुल किछि न जानि एक्सपीरियंस कैमरा सामने होतला एवं नाचि पारबी कि नै बोली मन रे दुविधा रहतला क्या बात है मो जणे देबा पई चाहूची सेई कुन्नी हीरोइन आज टिके बड़ होई जाइछंती आज आमो सहित अछंती से अभिनेत्री से जणे उपस्थापिका न्यूज एंकर खूब सुंदर कविता लेखंती एंड बहुत गुडे प्रतिभा अछंती जणे प्राउड मदर मध्ये गोटे माँ हवा और माँ भाव में निज झी दायित्व ना और प्रत्येक कथा से पाखे ढड़ा हा एमती जड़े महिला को आज आम ब्रेकफास्ट ओडिसा काउच रे पाई डेफिनेटली मुझे बेसी तैयार ही बिकज जहां देखिकी बड़ी सी आज आम सहित ब्रेकफास्ट ओडिसा अच्छे इंटरव्यू देवर मत सौभाग्य मिली आज आम सहित अच्छा अभिनेत्री क्षण प्रभा षडंगी माने आम समस्त प्रिय तपई मैडम मैडम पुनरे आपको बहुत बहुत धन्यवाद समय देले बहुत मूल्यवान समय देले एंड थैंक यू एंड सॉरी बिकॉज़ आपन को कष्ट दे आपन को निमंत्रण करछु सेते पे आपन को सॉरी मग कष्ट ठीक न एथे तो गोटे चार्म अछि चैलेंज भला लागिला जे मु गोडो ठीक नै तथापि मु जीवी प्रमेय को जीवी एवं प्रमेय से तो मु बहुत दिन रो अंगांगी भाबे जड़ित तेनु मते बहुत थ्रिल लाइव थ्रिल जो चैलेंज कथा कहले जो चैलेंज नहीं किया पड़े पिला बड़ आपण चैलेंज सब yes, कथा को आपण चैलेंज yes. को एक्सेप्ट करते मु निज गोडे निज छिराई छी निज सिंगे निज माटी खुल छी पिला बड़ सही कथा नहीं था पिला बड़ अभिनय करबे बले पिला बड़ भाबिथिले बाय चांस सेती मिली गला ना बाय चांस मिली गला बाय चांस केन दिथला से सिचुएशन को के दिन रा प्राय 10 मिनट कथा वार्ता भितरे मते अभिनय ता ऊपर अभिनय के जो मिलला केनती मैडम मु इनफैक्ट आमर कटक बारबटी स्टेडियम गोटे ऑल इंडिया ड्रामा फेस्टिवल हुए तो से मोर गोटे छोटकाटिया रोल थिला मुझे अभिनय करार गोटे गीत टे बैकग्राउंड गायबार बेसिकली आई एम सिंगर तो मुझे प्रस्तुत होती हटात मोर पड़ोसी घर मत खबर आसला ए लिनी टे डाक कई जन आस देखा करेंगे मुझे मुझे तो बाहर बर्तमान स्टेडियम मुझे जापर ना दुई मिनट लगे खाली कथा बार्ता हो पलि आस कहली ठीक अच्छे मुझे गली गला बेलू चिन्ह न था शरद पैना को बहुत थर देखी थी आगे टीवी कि शरद पूजा जी मो पाखे ठिया एडे बड़ फिगर लंबा छोड़ा जड़े व्यक्ति एवं सहित पुष्पा सामल एवं आमर कैमेरामैन सुर साहू एवं स्क्रिप्ट राइटर हूँ कौन तक ना तो भूल जाऊँ पूरा पूरा टीम थी ना तेरे पूरा टीम से मैंने कह ले तमे कौन करी हो जाऊँ मुकल ड्रामा करी हो जाऊँ तो कहाँ से ही जाऊँ मुकल मो संगे सब बड़े स्कर्ट जानती मो स्कर्ट को संगे जाऊँ मोर समय नहीं मैडम कथा पे कौन कह चुके अपन ना तमे तपई हब तपई तपई मैंने बुझानी मुझे एमती बहुत केला करे आई तपई कौन कहे ना मैडम आपण तपई हेबे पूरी आम सिलेक्ट करदेलु मुझे सिलेक्ट कौन करदे मुझे भल नाची जानी ना ना आप बहुत भल नाची आम आप स्कूल पुरस्कार वितरणी उत्सव देखा जाइए देखी आप बहुत भल नाच तेणु आप गीत गाय जानते नाच भी करेंगे आपण को नापी गाड़ी पहुँच सात दिन पर रात दीटा बेले गाड़ी बाहर सका छटे बालेश्वर पहुँच मुझे ठीक अच्छे गोटे सुजोग मत दिं मो बापा माँ को मुझे पचार दिए घर को दौड़ी आसली मुझे दौड़ बार मुझे चालू नी खाली दौड़ू थी दौड़ी दौड़ी आसली नना कह नाना मोर गोटे अभिनय अफर अच्छी सिनेमारे करी ना कह कौन हम तपे ना हाँ कर एंती कथा वार्ता भितरे मो आई वाज सिलेक्टेड बस तापरे जर्नी आरंभ हो जायतला एंड दिस इज ए जो जर्नी ए गुटे बहुत बड़ जर्नी तपई मु कहबी वर्ष को थरे त आमे अंततः तपई को मने पकोउचू एवं तपई गुटे बहुत बड़ हिट सिनेमा थिला फर्स्ट टाइम जतर कैमरा फेस करथिले कोन थिला सेते से दिन रे एक्सपीरियंस बिकॉज़ मंच ऊपर अभिनय करबा गीत गाइबा तार किछि अलग नजारा एंड एपटे कैमेरा आगे से किसी भाग माप था टेप पक मपा हुए से सब जिन भी आपत एक्सपीरियंस के
ଆକ୍ଚୁଆଲି ରାତି 2ଟା ବେଳେ ଯେତେବେଳେ ଆମେ ଯାଇକି ବାଲେଶ୍ୱରରେ ପହଞ୍ଚିଲୁ, ପୁରୁଣା ବାଲେଶ୍ୱରରେ ସୁନଟରେ, ସେତେବେଳେ ମୋର ଧାରଣା ନଥିଲା ଯେ ମୋତେ କ'ଣ କରିବାର ଅଛି ତା ପରଦିନ ସକାଳେ। ତ ମୋତେ ସେମାନେ କହିଲେ କିଛି ନାହିଁ, ଶୋଇପଡ଼। ମୁଁ ଶୋଇଗଲି। ତ ସକାଳ 6ଟା ଯାଏଁ ମୋତେ ଦରଦର କରି ଉଠେଇଲି। ଉଠୁ ଉଠୁ ସର୍ଟ ପାଇଁ ରେଡ଼ି ହେଲାଣି ସବୁ, ସମସ୍ତେ ରେଡ଼ି, ମେକଅପ୍ ନେବୁ। ସେତେବେଳକୁ କେତେ ଜଣ ଓଡ଼ିଶୀ ଡ୍ୟାନ୍ସର ମୋ ସାଙ୍ଗେ ଡ୍ୟାନ୍ସ କରିବାର ଥିଲା, ଆବଉଳ ବୋହୁ ବୋକା ଖେଳ ଡ୍ୟାନ୍ସର। ତ ସେଥିରେ ଯେଉଁମାନେ ଡ୍ୟାନ୍ସର ଥିଲେ ସେମାନେ ସବୁ ପ୍ରତିଷ୍ଠିତ ଡ୍ୟାନ୍ସର, ସେମାନଙ୍କୁ ଦେଖି ମୁଁ ସେମାନଙ୍କ ପ୍ରୋଗ୍ରାମ ଦେଖିଥିଲି ଟିଭିରେ ଏବଂ ଷ୍ଟେଜ୍ ଉପରେ। ମୁଁ କହିଲି ମୋର ସୌଭାଗ୍ୟ ହେବ ଏମାନଙ୍କ ସାଙ୍ଗେ ନାଚିବା ପାଇଁ। ଆରେ ଏତେ ବଡ଼ କଥା, ନାଚିବାର ଡାଇରେକ୍ଟର କିଏ? ନା କେଳୁଚରଣ ମହାପାତ୍ର। ଓ ବୋଲି କେଳୁ ସାର୍ ପାରିବିନି, ମୁଁ ଯାଉଛି ଘରକୁ, ଗାଡ଼ି ମଗାନ୍ତୁ। ତ ଇନ୍ ଦ ମିନ୍ ହ୍ୱାଇଲ୍ ତାପରେ ପୁଷ୍ପା ସାମନ ମତେ କହିଲେ ତୁ ପାରିବୁ ମା, ତୁ ସବୁ ପାରିବୁ। ମୁଁ ଆସିଲି ଏବଂ ସର୍ଟ ଦେଲି, ୱାନ୍ ଟେକ୍ ଓକେ ଥିଲା। ସିନେମାରେ ବହୁ ବହୁ ଖେଳ କଥା କହିଲେ, ଜେନେରାଲ ଲାଇଫରେ ଆପଣ ସେତେବେଳେ ବହୁ ବହୁ ଖେଳ ଖେଳିଥିଲେ କେତେବେଳେ? ଆଣ୍ଡ ପ୍ରଥମ କଥା, ସେତେବେଳେ କ'ଣ ପଢୁଥିଲେ, କୋଉ କ୍ଲାସରେ ଥିଲେ? ମୁଁ ସେତେବେଳେ 9th ଲାଷ୍ଟରେ ଥିଲି, 10th ପ୍ରଥମ 10th କ୍ଲାସ ପଢୁଥିଲେ ସେତେବେଳେ। ଓକେ, ସୋ ଆପଣ ନିଜେ ବହୁ ବହୁ ଖେଳ ଖେଳିଥିଲେ? ହଁ ଅନେକ ଥର। ହଁ ଅନେକ ଥର। ବହୁ ଏବେ ପିଲାମାନେ ଆମ ଭଳି ୟଙ୍ଗ ମାସ ସେଇ ଖେଳ ଖେଳୁନୁ, ସେ ଖେଳ ସବୁ ଭୁଲି ଗଲୁଣୁ? ସେ ଖେଳ ଚାଲିଗଲାଣି, ମାନେ ମାନସ ପଟରୁ ଉଭେଇ ଗଲାଣି। ସେତେବେଳେ ଟିଭି ନଥିଲା, ମୋବାଇଲ ନଥିଲା, ତ ଆମେ ମାନେ କଥା କହିବାକୁ ଭଲ ପାଉଥିଲୁ। ଡାକିଆଣି ସାହିରୁ ସବୁ ସାଙ୍ଗମାନଙ୍କୁ, ତୋର ଝିଅ ମୋର ପୁଅ, ଆମେ ବାହାଘର କରିବା। କଣ୍ଢେଇ କାଢି ଗାଡି ଯୋଉ ଥାଏ ବସିକି, ଦିଚକିଆ ଗାଡି, ଘୁଁ ଘୁଁ ହେଇକି ପେଲି ଚାଲେ, ସେଇଥିରେ କଣ୍ଢେଇକୁ ନେଇ ତା ଘରକୁ ଗଲି, ବାହାଘର କରିଦେଲୁ। ବାହାଘରର ସ୍ୱତନ୍ତ୍ର ବେଦୀ ହେଲା, ବରଯାତ୍ରୀ ଆସିଲେ, ଭୋଜି ଭାତ ହେଲା, ବାହାଘର ହେଲା। ଗହଣା କଣ ନା, ମାଳିରେ ସବୁ ହାର ତିଆରି କରିଥିବୁ, କାନଫୁଲ ତିଆରି କରିଥିବୁ, ଚୁଡ଼ି ତିଆରି କରିଥିବୁ। ବେଶୀ ମୋର ପରିଶ୍ରମ ପଡ଼ିଲା, କାରଣ ମୁଁ ବେଶୀ ବୋହୁକୁ ସଜେଇବାରେ ଲାଗେ ମୋର ସମୟ, ସେଇଥିରେ ହିଁ ମୋର ସମୟ କଟିଯାଏ। ମୁଁ ପୁଅ ବୋହୁକୁ ଆଣିକି ଘରେ ରଖିବା ପାଇଁ ବେଶୀ ପସନ୍ଦ କରେ, କାହିଁକି ନା ମୋର ବୋଉ ଉପରେ ମୋତେ ଅଝଟ କରିବାକୁ ଚାନ୍ସ ମିଳିଯାଏ। ବହୁତ ରୋଷେଇ କରିକି ଦେବ, ଆମେ ବି ଗୋଟେ ଭୋଜି କରିବା, ଜୋର ଜବରଦସ୍ତି ମୁଁ ଭୋଜି ବି କରାଉଥିଲି। ଏଗୁଡା ସବୁ ବର୍ଷରେ ଥରେ ଦୁଇ ଥର ଏମିତି ଚାଲିଥାଏ, ଏମିତି ସବୁ ଚାଲୁଥିଲା। ସେଇ ସାହିରେ ଏମିତି ଷ୍ଟେଜ୍ କରି ଖଟ ପକେଇ ଦେଇ ଆମେ ଡ୍ରାମା କରୁଥିଲୁ, ନିଜ ହାତରେ ମେକଅପ୍ ନେଇ ପାଉଡର ଲିପଷ୍ଟିକ୍ ଲଗେଇ। ମେକଅପ୍ କଥା ଯୋଉ କଥା କହିଲେ ମ୍ୟାଡମ, ଆପଣ ଯେତେବେଳେ ଟେଲିଭିଜନରେ ବି କାମ କରୁଥିଲେ ପ୍ରାୟ ସମୟରେ ଆପଣ ନିଜେ ନିଜର ମେକଅପ୍ ହେଇଛନ୍ତି, ବୋଧେ ସେଟା ପିଲାବେଳୁ ସେ ଅଭ୍ୟାସ ଥିଲେ ମୋତେ। ଥିଏଟର କଥା କହିଲେ ମ୍ୟାଡମ, ଯେତେବେଳେ ସିନେମା ପାଇଲେ ତପଇ କରିସାରିଲେ, ଥିଏଟର ସେତେବେଳେ କରୁଥିଲେ କଣ? ଥିଏଟର ବହୁତ କମ କରିଛି ମୁଁ, ଅନାଦି ସାହୁଙ୍କର ଗୋଟେ ନଭେଲ ଉପରେ କାମ କରିଥିଲି, ସେଇଟା ଟଣିଆ ଯୋଉ ଗୋଟେ କଟକର ବିଖ୍ୟାତ ଗ୍ୟାଙ୍ଗଷ୍ଟର ଥିଲେ, ଆକ୍ଚୁଆଲି ସେ ଗ୍ୟାଙ୍ଗଷ୍ଟର ନୁହନ୍ତି, ସେ ଜଣେ ଶୁଭ୍ର ଭଦ୍ର ଲୋକ ବୋଲି ତାଙ୍କୁ ପ୍ରୋଜେକ୍ଟ କରାହେଲା। ସେଇ ପ୍ରକାର ରୋଲ ମୋତେ ମିଳିଲା ଏବଂ ଲୋକମାନଙ୍କ ମନରୁ ପୋଛି ଦିଆଗଲା ଯେ ସେ ଗ୍ୟାଙ୍ଗଷ୍ଟର ନୁହନ୍ତି, ସେ ସମସ୍ତଙ୍କ ରାଜା ଥିଲେ, ହୃଦୟର ରାଜା ଥିଲେ। ଖାଣ୍ଟି କଟକିଆ, ପୁରା ପୁରି କମ୍ପ୍ଲିଟ କଟକିଆ ହେଉଛନ୍ତି କ୍ଷଣ ପ୍ରଭା ମ୍ୟାଡମ, ଏବଂ ଦହିବରାକୁ କେତେ ମିସ୍ କରନ୍ତି ଭୁବନେଶ୍ୱରରେ ଥିଲାବେଳେ ବା କଟକକୁ ଯେତେବେଳେ ଯାଆନ୍ତି, କେତେ ଦହିବରା ଆଜି ବି ଖାଇବା ପାଇଁ ସେଇ ଭଲ ପାଇବା ପାଆନ୍ତି ଯେତେବେଳେ ଛୁଆ ଥିଲେ? ଆଉ ବହୁତ ବହୁତ ଭଲ ଲାଗେ ଦହିବରା, ଦହିବରା ଘୁଗୁନି, ଆଳୁଦମଟା ଏତେ ପସନ୍ଦ କରେନି, ରାଗ ଥାଏ ବୋଲି, କାରଣ ଛୁଆ ଥିଲି ତ ଛୋଟ, ମତେ ରାଗ ଏତେ ଦିଆ ହଉନଥିଲା ଘରେ। କଟକର କୋଉ ଜିନିଷ ଆପଣଙ୍କ ରକ୍ତରେ ସମାହିତ, କଟକର କୋଉ ସ୍ମୃତି ଆପଣଙ୍କ ରକ୍ତରେ ସମାହିତ? କଟକର ଶ୍ରୀରାମଚନ୍ଦ୍ର ଭବନ, ଟାଉନ ହଲ, ଆଉ କଳା ବିକାଶ କେନ୍ଦ୍ରର ଷ୍ଟେଜ୍, ଏସବୁ ମୋର ରକ୍ତରେ ମିଶିଯାଇଛି। ଏବେ ମୁଁ ଫିଲ୍ କରେ ତାର ପଦପାତ ମୋ ଜୀବନରେ, ଯେତେବେଳେ ତା ପାଖ ଦେଇ ଗଲାବେଳେ ଏବେ ବି ସେହି ରଣ ଉଠି ଗୁଞ୍ଜରିତ ହୁଏ, ଏବେ ବି ହଉଛି କଥା କହିଲାବେଳେ ଦେଖିପାରୁଛେ। ଏକ୍ଜାକ୍ଟଲି ମ୍ୟାଡମ, ଯେତେବେଳେ ତପ ହି କରିସାରିଲେ ତାପରେ ବହୁତ ବଡ ଲମ୍ବା ଗ୍ୟାପ ରହିଗଲା ଆପଣଙ୍କର, ପାଠପଢା ପାଇଁ ନା ଅନ୍ୟ ଅନ୍ୟ କିଛି କାରଣ ଥିଲା? ସମସ୍ତେ ଭାବିଥିଲେ ଏଇ ଝିଅଟି ହିରୋଇନ ହବ, ବହୁତ କାମ କରିବ, କେତେ କେତେ ହିରୋଇନ ମାନଙ୍କୁ ଟକ୍କର ଦବ, କାହିଁ କୁଆଡେ ଉଭେଇ ଗଲେ କ୍ଷଣ ପ୍ରଭାବ? ତାପରେ ମୁଁ ଆକ୍ଚୁଆଲି ସୁବର୍ଣ୍ଣସୀତା କଲି, ସୁବର୍ଣ୍ଣସୀତାରେ ସେମାନେ ଗେଷ୍ଟ ଆପିୟରାନ୍ସ, ମୁଁ ନିଜେ କହିଲି ମୁଁ ଗେଷ୍ଟ ଆପିୟରାନ୍ସ ହିଁ କରିବି, କାହିଁକି କାହିଁକିନା ମୁଁ ପ୍ଲସ୍ ଟୁ ପଢୁଥିଲି ଏବଂ ପ୍ଲସ୍ ଟୁରେ ମୋତେ ଫାର୍ଷ୍ଟ କ୍ଲାସ୍ କରିବାର ଥିଲା, ନିଜକୁ ଟାର୍ଗେଟ ଥିଲା ସେଇଟା ବି, ଏବଂ ମୁଁ ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଲି, ପ୍ଲସ୍ 3 କଲି ସେଥିରେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ପାଇଲି।
ଅନର୍ସ ସହିତ ପିଜି କଲି ଓଡ଼ିଆରେ, ସାଇକୋଲୋଜିରେ ଅନର୍ସ କଲି, ପିଜି କଲି ଓଡ଼ିଆରେ ଏବଂ ପ୍ରାଇଭେଟଲି ପରୀକ୍ଷା ଦେଇକି ୟୁନିଭର୍ସିଟିରେ ଫୋର୍ଥ ପୋଜିସନ ରଖିଲି। ସ୍ପୋର୍ଟସ୍ ରୁ ମୁଁ ଜାଣିବାକୁ ପାଇଛି ମ୍ୟାଡାମ ଯେତେବେଳେ କଲେଜରେ ପଢୁଥିଲେ ବହୁତ ପିଲା ତାଙ୍କ ପଛରେ ବାହା ଥିଲେ। ମୁଁ ବହୁତ ବେଶୀ କାମ କରୁଥିଲି, ମୁଁ କବିତା ଲେଖୁଥିଲି, ଭାଷଣ ଦଉଥିଲି, ରେସିଟେସନ କରୁଥିଲି ଏବଂ ସବୁଥିରେ ପ୍ରଥମ ପ୍ରାଇଜ ଧରିକି ଘରକୁ ଆସୁଥିଲି, ପ୍ରଥମ ହେଇଯାଏ। ବାଇଚାନ୍ସ କହୁଥିଲି ଯଦି ସେକେଣ୍ଡ ହେଇଗଲି ମୁଁ ବହୁତ କାନ୍ଦେ, ସେଇଠି ହିଁ କାନ୍ଦେ ଷ୍ଟେଜ୍ ଉପରେ। କିନ୍ତୁ ଗୋଟିଏ କଥା ମୋ ନନା ବୋଉ ମତେ ବୁଝେଇଥିଲେ, ମା ଜୀବନ ଲମ୍ବା ରାସ୍ତା, ସେଥିରେ ସେକେଣ୍ଡ ହବୁ ବା ତୃତୀୟ ହବୁ ସେଇଟା ବଡ କଥା ନୁହେଁ, ଚ୍ୟାଲେଞ୍ଜ କୁ ଆକ୍ସେପ୍ଟ କରି ଆଗେଇ ଯିବାଟା ବଡ କଥା। ପ୍ରାଇସ ମୋ ମତରେ ପ୍ରାଇସ ପାଇବାଟା ହିଁ ହେଉଛି ବଡ କଥା। ମ୍ୟାଡାମ ସେତେବେଳେ ତ ଆପଣଙ୍କ ପଛରେ ବହୁତ ଜଣ ପୁଅ ପଢୁଥିଲେ, ସେ କଲେଜରେ ହଉ ସିନେମା ଦେଖି ସାରିଲା ପରେ ଆପଣଙ୍କ ଫ୍ୟାନ ମାନେ, ଏବେ ସିନା ସୋସିଆଲ ମିଡିଆ ଏତେ ଷ୍ଟ୍ରଙ୍ଗ ଆଣ୍ଡ ସୋସିଆଲ ମିଡିଆରେ ଆମେ ଜଣେ ଜଣଙ୍କୁ ପାଇଯାଇପାରୁଛୁ ଭାରତର ଯେକୌଣସି କୋଣରେ ରହି, ଦୁନିଆର ଯେକୌଣସି କୋଣରେ ରହି, ବଟ ସେତେବେଳେ ଆପଣଙ୍କୁ ସେମାନେ ଖୋଜିବା ପାଇଁ କଣ କଣ ସବୁ ଯଦି ପାଇ ଯାଉଥିଲେ ଆପଣଙ୍କୁ କେମିତି କଣ ସେମାନେ, ମୁଁ ମ୍ୟାଡାମ ଆପଣଙ୍କ ବଡ ଫ୍ୟାନ, କେମିତି କଣ ସବୁ ଥିଲା ସେ ସମୟ? ଫ୍ୟାନ ମାନେ ସେତେବେଳେ ଲେଟର ଲେଖୁଥିଲେ, ଚିଠି ଦଉଥିଲେ, ସେ ଚିଠି ସାଇତି ରଖୁଥିଲେ ନା ଚିରି ଦଉଥିଲେ? ବହୁତ ଚିଠି ସାଇତି ରଖିଥିଲି, ସେଟା ଜୀବନର ଚଲାପଥରେ ଏତେ ବାଟ ଚାଲି ଚାଲି କେତେବେଳେ ଝୁଣ୍ଟି ପଡିଛି, ଚିଠି ସବୁ ହଜେଇ ବସିଛି। କିନ୍ତୁ ସେ ଚିଠି ମୋ ପାଇଁ ବହୁତ ଦିନ ଥିଲା, ବହୁତ ଦିନ ମୁଁ ସାଇତି ରଖିଥିଲି ଏବଂ ମୁଁ ଉତ୍ତର ମଧ୍ୟ ଦେଉଥିଲି, ଉତ୍ତର ବି ଦଉଥିଲେ, ଉତ୍ତର ଦଉଥିଲି। ଦେଖିଲୁ ପରବର୍ତ୍ତୀ ଚଳଚ୍ଚିତ୍ର କଣ ଏବଂ ଆପଣ ଏତେ ସୁନ୍ଦର ଦିଶୁଥିଲେ, ଆପଣଙ୍କ ଭଳିଆ ହବାକୁ ମୁଁ ଚାହୁଁଛି, ସେମିତି ଚୁଟି ରଖିବାକୁ ଚାହୁଁଛି, ସେମିତି ଗହଣା ପିନ୍ଧିବାକୁ ଚାହୁଁଛି ଏବଂ ମୁଁ ତା ଉପରେ ପିନ୍ଧିବା ପାଇଁ ମୋର ଗୋଟେ ସାଙ୍ଗର ମାଙ୍କର ସେବେକାର ପୁରୁଣା କାଳିଆ ଗହଣା ଗଡୁ ଆଉ ପାଉଁଜି ବେକରେ କଣ କଣ ନାଁ ତ ମୁଁ ଭୁଲିଗଲିଣି, ସେସବୁ ପୁରୁଣା କାଳିଆ ଗହଣା ବି ମୁଁ ସଂଗ୍ରହ କରି ନେଇଥିଲି, ନିଜର ଗହଣା ନିଜେ ପିନ୍ଧିଥିଲି। ଆମେ ଯୋଉ ଦେଖିଲେ ସେ ସବୁ ସାଙ୍ଗଙ୍କ ମାଉସୀଙ୍କ ଗହଣା ପିନ୍ଧିଥିଲେ, ଆପଣ ନିଜ ଗହଣା ପିନ୍ଧିଥିଲେ, ନିଜ ଗହଣା ସେଇଥିପାଇଁ ବେଶୀ ସୁନ୍ଦର ଦେଖାଯାଉଥିଲେ ମ୍ୟାଡାମ। ମ୍ୟାଡାମ ୟା ଭିତରେ ଆପଣ ଓଡ଼ିଆରେ ପିଜି କଲେ, ଗୀତ ଗାଇବାର ସଉକ ଥିଲା, ସେ ସଉକ କଣ୍ଟିନ୍ୟୁ ରହିଥିଲା? ଏବେ ବି ଅଛି, ଏବେ ବି ଅଛି। ଓକେ ଡାଇରେକ୍ଟଲି ପଚାରିଦେଇଛି, ଆଗକୁ ଶୁଣେ କଥା ହେଇଯିବ। ତା ଭିତରେ ଆପଣ କବିତା ଲେଖନ୍ତି ଏବଂ ଆପଣଙ୍କ କବିତା ଯିଏ ପଢିଛନ୍ତି ତାଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରେ, ତାଙ୍କ ଭିତରେ ଗୋଟେ ପାଠକୀୟତା ସୃଷ୍ଟି କରେ, କବିତା ଲେଖିବାର ସଉକ ଏଇଟା ବି ପିଲାବେଳୁ ଥିଲା ନା? ଏଇଟା କଲେଜ ବେଳୁ ପିଲାବେଳୁ ଥିଲା, ଏ କବିତା ଲେଖିବାର ଅଭ୍ୟାସ ହିଁ ଆପଣଙ୍କୁ ଓଡ଼ିଆରେ ପିଜି କରିବାର ସୁଯୋଗ ଦେଇଥିଲା? ନାଇଁ, ଓଡ଼ିଆକୁ ମୁଁ ଭଲ ପାଏ, ଓଡ଼ିଶାକୁ ଭଲ ପାଏ, ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆରେ ପିଜି କରାଯାଏ। କିନ୍ତୁ ସାଇକୋଲୋଜିରେ ଆପଣ ଅନର୍ସ କରିଥିଲେ, ବାସ୍ ଦ୍ୟାଟ୍ ହେଲ୍ପ ମି ଟୁ ଡୁ ଓଡ଼ିଆ। ଓକେ, କେମିତି ମ୍ୟାଡମ? ସାଇକୋଲୋଜିରେ ଯୋଉ ଅଭିଜ୍ଞତା ମୋର ହେଲା, ସେ ଅଭିଜ୍ଞତାରେ ମୋର ଥିଲା ଫ୍ରଏଡ୍, ମୋର ବେଷ୍ଟ ସାଇକୋଲୋଜିଷ୍ଟ ଥିଲେ ଏବଂ ଫ୍ରଏଡ୍କୁ ଅନୁକରଣ କରିକରି ମୋତେ ଏଥିରେ କବିତା ଲେଖିଲି ବା ଓଡ଼ିଆ ବହିଟିଏ ଖୋଲିକି ପଢ଼ିଲି, ସେତେବେଳେ ମୋତେ ମନରେ ଗୋଟେ ସେନ୍ସେସନ୍ ଜାଗ୍ରତ ହେଲା ଯେ ମୁଁ ଓଡ଼ିଆର ଡ୍ରାମା ଉପରେ ପିଜି କରିବି, ତେଣୁ ମୁଁ ଓଡ଼ିଆର ଡ୍ରାମା ଉପରେ ପିଜି କଲି। କେତେବେଳେ ଡ୍ରାମା ଲେଖିବା, ନାଟକ ଲେଖିବା? ନାଇଁ, ନାଟକ ମୁଁ ଲେଖିନଥିଲି, ଯେମିତି ଯୋଉ କହୁଥିଲେ ଆମ ଘରେ ସାହିରେ ଆମେ ଷ୍ଟେଜ୍ କରିକି, ସେତେବେଳେ ନାଟକ ଲେଖୁ ସମସ୍ତେ ମିଳିମିଶିକି ଗୋଟେ ଗ୍ରୁପ ହେଇ ଲେଖୁ, ମୁଁ ଇଣ୍ଡିପେଣ୍ଡେଣ୍ଟ କେବେ ନାଟକ ଲେଖିନି। ମ୍ୟାଡାମ ଯୋଉ କବିତା ୟଙ୍ଗ ଏଜ୍ ରେ ପ୍ରାୟ ସମସ୍ତେ କବିତା ଲେଖନ୍ତି, ପ୍ରେମ କବିତା, ଆପଣ ଯେତେବେଳେ ଲେଖୁଥିଲେ ସେ କି ପ୍ରକାର କବିତା ଥିଲା? ମିଶାମିଶି ଥିଲା ପ୍ରେମ, ଆକ୍ଚୁଆଲି ତାର ଅର୍ଥ ମୁଁ ଠିକରେ ବୁଝିନଥିଲି କଣ, ତେଣୁ ମୋ କବିତାରେ କାହାକୁ ପ୍ରେମ ଦିଶୁଥିଲା ତ କାହାକୁ ସ୍ନେହ ଦିଶୁଥିଲା, କାହାକୁ ଛୋଟ ଝିଅଟିର ଆବିଳତା ଦିଶୁଥିଲା, କାହାକୁ ସରଳତା ଦିଶୁଥିଲା, କାହାକୁ ଦୁଃଖୀଟିଏ ଭଳି ଲେଖା ଭଳିଆ ଦିଶୁଥିଲା, କାହାକୁ ଏକଦମ ହସ୍ମିଜାସ ଝିଅଟିଏ ଭଳିଆ ଲାଗୁଥିଲା, ତେଣୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଭଳିଆ ଲାଗୁଥିଲା, ତେଣୁ ମତେ ବି ସବୁ ମିକ୍ସ ଫିଲିଂ ଆସୁଥିଲା। ସାଙ୍ଗମାନେ କେବେ କହିଛନ୍ତି? ଆଉ ବହୁତ କହିଛନ୍ତି, ଲିନି ଟିକେ ଲେଖିଦେ ଆମ ପାଇଁ ପ୍ରେମ କବିତା, ଆମେ ଦବୁ। ନାଇଁ, ମୋର ପ୍ରେମ କବିତା ଲେଖିବାକୁ କହିନାହାନ୍ତି ସାଙ୍ଗମାନେ, କିନ୍ତୁ ମୋର ଲେଖାକୁ ପଢି ମୁଁ ଯୋଉ ପ୍ରାଇଜ ସବୁ ପାଏ ତାକୁ ଆଣି ମୋ ଘରେ ନେଇଯାନ୍ତି, ଯେ ଆମ ଘରକୁ ଆମେ ରଖିବୁ କପ୍ଟି, କିଛି ଅସୁବିଧା ହବନି ତ, ସେଇଟା ନେଇ ସେମାନେ ଦେଖାନ୍ତି ଯେ ସେମାନେ ପାଇଛନ୍ତି। ଆଜି ସେ ସାଙ୍ଗମାନଙ୍କ ସହିତ ଭେଟ ହୁଏ
जाने दि जन तो सेपारी को पळेले नि जे मोर सबुठी बेसिक कप नउतला सुजाता मिश्र से आउ नाही ओके आउ अन्य माने को भितर किछ किछ अछंत किछ किछ नाहंत आज ही समान से तो सोशल मीडिया जको कनेक्ट हेई परछन हां निश्चय हे छि दूरदर्शन रे न्यूज पढिबा न्यूज एंकरिंग तागुर मु अनाउंसर थे अनाउंसर थे मोमेंट कट हुए स्विच ऑफ हुए लाइट एवं कैमरा ऑफ हुए से पुनी फेरी आसे बहुत कंपिटिशन ठिया घंटा घंटा रोलु गोटे चेयर चे मिल ना स्टूडियो बस एक्सपीरियंस भी निज स्क्रिप्ट तैयार कर जस्ट प्रोग्राम दुई मिनिट आगु कहे सब जीवार अच्छे प्रिपेयर योर स्क्रिप्ट एंड प्रेजेंट योर सेल्फ कड़ा परीक्षा टिके ना मिनिट रे भावंतु कि आज यदि दिया हो ए हमको आउ टिके भलो टाइम मिलथिले हम टिके भलो प्रिपेयर हे परथाउ हां ट्रू दैट ट्रू मैडम ई जो कथा ली कहले तो भीतर अनाउंसर परे पडे एंकरिंग न्यूज पढी बारे सेठी सुजोग माने वर्तमान से टेलीविजन मीडिया बहुत स्ट्रांग हे सरछि बहुत किछि आगो को बढी परछि आपण जतो पढुतले सी भी बहरी टफ वर्क थे टफ बहुत टफ बहुत तळे स्क्रिप्ट रखी पढिबा स्क्रिप्ट रखी पढिबा एवं आखी पलक भी मेंटेन करिबा देयर वाज नो टेलीप्रॉम्प्टर नो टेलीप्रॉम्प्टर नो टेलीप्रॉम्प्टर एवं सब स्क्रिप्ट राइटर माने अक्षर समान नै हां पढी हुए नै जो जगह न पढियो से जगह रे न्यूज मनोर जोड़ी के कहय पड़े अरे बाप सिंधी के तबे हेची पढी पा नथि हेची पर विधानसभा न्यूज करला बळे आज्ञा इलेक्शन न्यूज करला बळे सेते बळे से हे गोटे न्यूज एडिटर लिखि नथिबे केते हम पार्टी देथले एवं तांकर केते के वोट जितिले एंती हेछि बहुत थरो बहुत थरो हेछि बहुत थरो मसा हेछि एवं मनरु जोडी की किछोडे कहिथि तो परे आसिले गाली सुनिबा को मिले ना गाली सुन दैट इज देयर फॉल्ट सेई माने ही दुख प्रकाश करनथि पछन एवं स्टे हेर जाय थ्रू अनाउंसर मैडम न्यूज पढिबा भी बहुत दिन रहने अपन छाड अपन जहां करि छथि सेटिकु किछि बाट पाइ अपन को सांगरे नै जाइ छथि तापर अपन निजे निजे पारिवारिक व्यस्तता देखु एक्चुअली ना आई एम ए कैंसर सर्वाइवर के एगेस्ट द सर्वाइवर यस वाओ त मोर जते बेले 2010 मसे रे कैंसर डिटेक्ट हला सेते बेले आई वाज ए न्यूज रीडर आई वाज डूइंग माय ड्यूटी एवं सेही समय रे मोर लेफ्ट ब्रेस्ट कार्सिनोमा हला एवं सेटा कहिबा पई मते दुख लागछि समस्त भाई मुझे भी भांगी पड़ी एवं मो बो सांग कथापी जाऊँगी मो बो को ये खबर टैग देवी कि मोर रिलेटिव कहले सी इज ए हार्ट पेसेंट डोंट टॉक टू हर नाउ सी विल ब्रेक डाउन एंड सी विल डाय से जो घड़ी सन्धि मुहूर्त से मो जीवन गोटे सब बड़ लॉस था जो सात दिन पर शुणी बो मरीगला से दुख मोर एपर्त भी अच्छे एक्सक्यूज निश्चित आम भी आप दुख दुखी एवं ये दुख तो निहाती भाव बहुत बड़ दुख आप ना ए कैंसर पेसेंट मान बहुत काम करने को चिंता कर मोर जहाँ भी अर्जन हम ए 50% से रिवाइवल चेस्टा करी हेल्प करी अपन करू छथि मते से से काम त कुटना कुटी मोर कविता माध्यम रे मो गीत माध्यम रे एवं मोर निजर कहिबार जो गोटे अछि कला मु सिकि मनु मन निजे इन्वेंट कर ता द्वारा से मन भीतर साहस बढे पे मु काम करिया को चाहू छी एवं किछि से करू छी मते बदवे तको बहु ही साहस दै छथि कहले किछि भूल हो नै मांकर आशीर्वाद सब बेले थाए मा जो बाहागर पुरपुर लाइफ गोटे डिफरेंट था गोटे झीर एवं बाहागर पर गोटे लाइफ गोटे डिफरेंट था चैलेंजेस बोथ टाइम रे अलगा अलगा प्रकार रे को चैलेंज टा को बेसी आपण एक्सेप्ट करिया बल पाजी जोटा जोटा पिला बेले करथले जोटा बाहागर पुरपुर ना बाहागर पर
ପିଲାବେଳେ ମୁଁ ବହୁତ ଗେଲା ଥିଲି ଘରେ ଏବଂ ମୁଁ ଚତୁର୍ଥ ସାତ ଭାଇ ଭଉଣୀ ଆମ ମୁଁ ସବା ଶେଷ ଏବଂ ମୁଁ ଚତୁର୍ଥ ଶ୍ରେଣୀରେ ପଢିଲା ବେଳକୁ ମୋର ସମସ୍ତେ ବାହା ହେଇଯାଇଥିଲେ ସବୁ ଭଉଣୀ ମାନେ ବାହା ହେଇଯାଇଥିଲେ ତେଣୁ ମତେ ମୋ ସହିତ ସାଙ୍ଗ ହେଇ ଘରେ ରହିଲା ଭଳିଆ କେହି ନଥିଲା କେହି ନଥିଲେ ମୁଁ ସମସ୍ତଙ୍କୁ ଖୋଜେ ଯେତେବେଳେ କୌଣସି ବାହାଘରର ଗୋଟେ ମହୁରୀ ବାଜା ଶୁଣେ ମୁଁ କାନ୍ଦିବାକୁ ଲାଗେ ଏଇ ବାଜା ବାଜିଲାରୁ ମୋ ଭଉଣୀ ପଳେଇଲେ ଦେଖିଲା ଭିତରେ ଆପଣଙ୍କ ବେଳେ ସେଇ ବାଜା ବାଜିଲା କଣ ଫିଲ୍ ମାନେ ଭାବିଲେ କି ଆଜି ମୁଁ ପଳେଇବି ଦୁଇ ପ୍ରକାର ଜିନିଷ ମ୍ୟାରେଜ ଯେତେବେଳେ ପଡେ ବାପା ମାଙ୍କ କଥାରେ ବାହାଘର ଥାଏ ସେତେବେଳେ ଅଟୋମେଟିକାଲି ସେଇ ଯୋଉ ପ୍ରସ୍ତାବ ଉପରେ ଲଭ ହେଇଯାଏ ମୋ ଜୀବନରେ କଣ୍ଟ୍ରାଡିକ୍ସନ ସବୁ ହେଇଛି କିଏ କଣ ଭାବିଛି କିଏ କଣ ଭାବିଛି କିଏ କଣ ଭାବିଛି ଏମିତି ବହୁତ ଭାବନା ଭିତରେ ମୁଁ ନିଜକୁ ସବୁବେଳେ ବେଳେବେଳେ ଏକୁଟିଆ ପାଏ ବେଳେବେଳେ ଭିଡ଼ ଭିତରେ ଥିଲା ଭଳିଆ ଲାଗେ ଅଣ ନିଶ୍ୱାସ ଲାଗେ ସେତେବେଳେ ମୁଁ ନିଜକୁ କିଛି ଦିନ ପାଇଁ ଏକୁଟିଆ କରିଦିଏ ମୋ ଲେଖାରେ ବୁଡ଼ିଯାଏ ଗୀତ ପ୍ରାକ୍ଟିସରେ ବୁଡ଼ିଯାଏ ଭୋର 4ଟାରେ ଉଠି ଗୀତ ପ୍ରାକ୍ଟିସ୍ କରୁ କରୁ ଦିନ 8ଟା କେତେଟା ବାଜେ ଜଣାପଡ଼େ ଅଧିକାଂଶ ଦିନ ମୁଁ ସ୍କୁଲ ମିସ୍ କରିଛି ଗୀତରେ ବୁଡ଼ିଯାଇ ସ୍କୁଲ ମିସ୍ କରିଛି ଯେଉଁଥିପାଇଁ କି ମୋର ସ୍କୁଲ କ୍ୟାରିୟର ଏତେ ଭଲ କ୍ୟାରିୟର ନଥିଲା ଏତେ ଭଲ ପାଠ ମୁଁ ପଢୁନଥିଲି ମୋର ଅଙ୍କ ହଉନଥିଲା ଗଣିତଟା ହଉନଥିଲା ଯେଉଁଥିପାଇଁ କି ମୁଁ ସାଇନ୍ସ ପଢିଲି ନାହିଁ ଯେବେ ଆମ ଘରେ ସମସ୍ତେ ମୋର ଭାଇ ଭଉଣୀ ସେମାନେ ସବୁ ସାଇନ୍ସ ମୁଁ ଏକା ଆର୍ଟସ ଏବଂ ଆର୍ଟସ ପରି ମୁଁ କିଛି ଭୁଲ କରେ ବସ୍ ଆପଣ ପ୍ରାଉଡ୍ ଫିଲ୍ କରୁଛନ୍ତି ଆପଣ ନିଜେ ନିଜ ପିଠିକୁ ଥାପଡ଼ାଉଛନ୍ତି ଆର୍ଟସ ପଢିଛନ୍ତି ବୋଲି ବାହାଘର ପରେ ଗୋଟେ ସିରିଏଲ୍ ଥିଲା ଆସ ବୋର୍ ହେବା ଏବଂ ତାପରେ ବାହାଘର ପରେ ଯେତେବେଳେ ଆପଣ ଆପଣଙ୍କର ଇଣ୍ଡଷ୍ଟ୍ରିର କାମ ପୁଣି ଥରେ ଆରମ୍ଭ କରିଥିଲେ ଏଭ୍ରିଥିଙ୍ଗ ଇଜ୍ ବହୁତ ଭଲ ଥିଲା ଭଲ ଥିଲା ଆଉ ଆପଣ ନେଗେଟିଭରେ ଏବଂ ସେ ନେଗେଟିଭ ରୋଲ କରିବା କେପି ବହୁତ କଷ୍ଟ ବହୁତ ହି କଷ୍ଟ ଏତେ ଷ୍ଟ୍ରେନ୍ ପଡେ ୱାନ୍ କ୍ୟାନ୍ ନଟ୍ ଇମାଜିନ୍ ଏବଂ ସେଇ ଅସୁବିଧା ମାନେ ସ୍କ୍ରିପ୍ଟ ଲେଖା ହେଇନଥିବ ସ୍କ୍ରିପ୍ଟଟା ଲାଷ୍ଟ ମୋମେଣ୍ଟରେ ଲେଖା ହଉଥିବ ଫର୍ଦ୍ଦ ଫର୍ଦ୍ଦ କାଗଜ ପାଞ୍ଚ ଫର୍ଦ୍ଦ କାଗଜ ମୁଁ ଏମିତି ଦେଖିଦେଇ ମନେ ରଖିଦିଏ ଏବଂ କ୍ୟାମେରାରେ କହେ ୱାନ୍ ଟେକ୍ ପକେଇବି ଆର୍ଟ ଷ୍ଟୁଡେଣ୍ଟଙ୍କର ଏଇ କଳା ଥାଏ ସବୁ ଫର୍ଦ୍ଦ ଦେଖି ମନେ ରଖିଦେବେ କ୍ଲାସ ଫିଫ୍ଥରେ ଯେତେବେଳେ କି ବୃତ୍ତି ପରୀକ୍ଷା ହଉଥିଲା ବୃତ୍ତି ପରୀକ୍ଷା ଦେବା ପାଇଁ ଯେତେବେଳେ ଆମ ଫାର୍ଷ୍ଟ ବଏଜ ସେକେଣ୍ଡ ବଏଜ ଥାର୍ଡ ବଏଜ ମାନେ ପଳେଇଲେ ସେତେବେଳେ ମୁଁ କ୍ଲାସ ରେ ଫାର୍ଷ୍ଟ ହେଇଥିଲି 99% ରଖିଥିଲି ମୋର ମନେ ଅଛି ମୁଁ ଫାର୍ଷ୍ଟ ହେଇଥିଲି ତାପରେ କେବେ ଫାର୍ଷ୍ଟ ହେଇନି ଭଲ ପଢୁଥିଲି ବହୁତ ଇନଭଲ୍ଭ ରହୁଥିଲି ନା ଆମ ସ୍କୁଲକୁ ରିପ୍ରେଜେଣ୍ଟେଟିଭ କରିବାକୁ ପଡୁଥିଲା ନିଜେ ରିପ୍ରେଜେଣ୍ଟେଟିଭ ହେଇକି ଯାଉଥିଲି ଏବଂ ଅନ୍ୟ ପିଲାଙ୍କୁ ମୋଟିଭେଟ୍ କରୁଥିଲି ମୋ ସାଙ୍ଗରେ ବି ଆସ ସେ ଦାୟିତ୍ୱ ବି ମୋର ଥିଲା ସ୍କୁଲର ଡ୍ରାମା ଏମିତି ଗୋଟେ ଗୋଟେ ନାଇଁ ଗୋଟେ ପାଲା କରିଥିଲୁ ଆମେ ଗାୟିକା ଯେତେବେଳେ କି ଏବେ ତ ଝିଅମାନେ ଗାୟିକା ହେଇକି ପାଲା କରୁଛନ୍ତି କିନ୍ତୁ ମୁଁ ଯେତେବେଳେ କରିଥିଲି ସେତେବେଳେ କୋଉ ଝିଅ ପିଲା ଗାୟିକା ନଥିଲେ ଆମେ ଟିଭିରେ ଦେଖୁନଥିଲୁ ବା ଟିଭି ତ ନଥିଲା ସେତେବେଳେ କିନ୍ତୁ ଶୁଣୁନଥିଲୁ ଯେ ଗୋଟେ ଝିଅ ପିଲା ଗାୟିକା ହେଇଛି ପାଲାରେ ମତେ ପ୍ରଥମେ ଆମର ଓଡିଆ ଟିଚର ନେଇକି ପାର୍ଲର ଗାୟିକା କରିଥିଲେ ସ୍କୁଲ ଏକ୍ସପିରିଏନ୍ସ କଥା କହୁଛି ଆଉ ଗୋଟେ କଥା କହିବାକୁ ମୁଁ ଗୁଡି ଭୁଲିଗଲି ଆମର ଗୋଟେ ଅନୁଷ୍ଠାନ ଥିଲା କଳିକା ବୋଲି ସେ କଳିକା ଅନୁଷ୍ଠାନ ଦ୍ୱାରା ମୁଁ ବହୁତ ପ୍ରଭାବିତ ହେଇଛି ଏବଂ ସେଇ ହିଁ ମୋର ଜୀବନର ମାଇଲ ଖୁଣ୍ଟ ହିସାବରେ ମୋ ପାଖରେ ଛିଡ଼ା ହେଇଛି ମୁଁ ଯେତେ ଚାଲୁଥାଏ ମତେ ଦୁସ୍ତାଏ ମରିଚିକା ଭଳିଆ ରାସ୍ତା ସରୁନି ଆହୁରି ଆଗକୁ ଯିବାକୁ ପଡିବ ଆହୁରି ଆଗକୁ ଯିବାକୁ ପଡିବ ସେଇଟା ହେଉଛନ୍ତି ମୋ ନବୀନ ପଟ୍ଟନାୟକ ଯିଏ ମୋ ସାର୍ ଯିଏ ମୋତେ ଗୀତ ଶିଖଉଥିଲେ ଡ୍ରାମା ଶିଖଉଥିଲେ ଅଭିନୟ ଶିଖଉଥିଲେ କୱାଲି ଶିଖଉଥିଲେ ସାର୍ଙ୍କର ଅବଦାନ ମୋତେ ବହୁତ ଗ୍ରେଟଫୁଲ ମୁଁ ତାଙ୍କ ପାଖରେ ସେ ଆଉ ନାହାନ୍ତି କିନ୍ତୁ ତାଙ୍କର ଯେଉଁ ଅବଦାନ ମୋ ଜୀବନ ପ୍ରତି ରହିଛି ପୁରା କେବେ ବି ଭୁଲିବେନି ବୋଧେ ସାର୍ ନଥିଲେ ଆଜି ମ୍ୟାଡମ୍ ଆମ ପାଖରେ ନଥାନ୍ତି ବସନ୍ତ ସାହୁ
से कहिले आपण एटा करिवे ही करिवे तो आपण से चैलेंज को भी एक्सेप्ट करले अन तापर पुनी लागी गला लाइन खाली नेगेटिव रो सत केतर भाबले नि नै मो एडिट कोड चेंज करबे सालो बेग गोटी डॉक्यूमेंट्री हिकला एनएफडीसी पई पार्वती घोष करथिले तो सेई डॉक्यूमेंट्री रे मो लाल बेग को स्त्री सालो बेग रो मा हिकले एवं सेते बेले सेटा पॉजिटिव रोल थिला एवं मु जते कांदु थिली ସେତେବେଳେ ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ ସେ କହିଲେ ଆଇ ଥିଙ୍କ ୟୁ ହାଭ୍ ଗଟ୍ ଆନଦର ମୀନା କୁମାରୀ ଇନ୍ ଦିସ୍ ଓଡ଼ିଶା ମାଟି ନିହାତି ଆଉ କାନ୍ଦିଲେ କାନ୍ଦ ଲାଗେ ଆଜି ବି ତୋ ଉପରେ ଦେଖିଲେ ସେତିକି କାନ୍ଦ ମ୍ୟାଡମ୍ ବର୍ତ୍ତମାନ ଆପଣ ଜଣେ ସର୍ଭାଇଭର୍ ଏବଂ ଆପଣ ଜଣେ ସଂଗ୍ରାମୀ ଇନଫ୍ୟାକ୍ଟ ମୋର ଲାଷ୍ଟ ଅଗଷ୍ଟରେ ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ୍ ହେଲା ଆଇ ହ୍ୟାଡ୍ ଏ ବ୍ରେନ୍ ଷ୍ଟ୍ରୋକ୍ ଆଇ ୱାଜ୍ ଆଡମିଟେଡ୍ ଟୁ ଦ ଆଇସିୟୁ For 15 days, I was in the ventilator for 5 days. सेते बेले मोर जो माने बंधु से माने को समवेदना मु पाइली मु त कि जानि पर न थे मो घर लोक माने रिसीव करले एवं मोर पिला माने मते बंची देले सेते बे मु ताका पाखे रुणी एवं जीवन सारा रुणी रहि निश्चय से आरंभ आपको सरी और थैंक यू कहे बिकज आपड़ जो एम चैलेंजर आपंठ जो मैंने आज देखुं दर्शक मैंने बहुत कथा शिखे तेनाली मैडम जी संग्रामी हो पारे प्रत्येक क्षेत्र में निजी प्रतिपादित कर प्रत्येक क्षेत्र में निज दम द्वारा नंबर वन हो पारे एक्जाक्टली लाइफ रे चैलेंज नबा आटा जति सहज सेति कष्ट मध्ये कने चैलेंज जदि आपण नै चंती ताको जेमिति हेले कळे बळे कौशले बाय हुक बाय क्रूक आपण ताको प्रूफ करी देखांदु एक्जाक्टली एवं मैडम जो कथा कहिले जो सर्वाइवर कैंसर भली बीमारी से तो से लड़ी परछंती ब्रेन स्ट्रोक भली बीमारी से तो से लड़ी परछंती आईसीयू से पूर्ण थरे भारी आसी सुस्त होई के आज आपण दीदी थरे आवेश टेक्युलर डेड दीदी थरे से मेरे बॉडी काढी दिखला आईसीयू एवं आपण बॉडी उठांत बोली कहिले तो मोर रिलेटिव्स करे आपण लेखी दे दियो त बॉडी उठे दो चैलेंज को फोन हेला कटक फोन हेला समस्त रेडी हेला अच्छा ठीक अछि स्वर्गदार नबा ना सत्यनगर नबा ए डिस्कशन भी चल ए ए ये भी चल थिला अच्छा तब पॉलिसी पड़े ना फॉर 2 मिनट्स आई वाज डिक्लेयर्ड डेड ओ माय गॉड तापरे पुणी कोन हैला पुणी विवेकानंद हॉस्पिटल रे फिरली मु पुणी ताने के नै गेला आइसी को तापरे कोन पंपिंग करले कोन कोला आई डोंट नो एनीथिंग तापरे कले नै रुहंतु मैडम कर टिके के सेंस आसु छी मु जानि नै तापरे कोन हैला बोधवे एटा भी गोटे अपने चैलेंज भाव रे नेले एवं सेतिका नर्स माने मोर जतरे टिकेटिंग होसास थाए फेन पचला आज अगस्त 15 मैडम आपण कोन चाहुचंत आज दिन ते कोन पई शुभ मुकले आज देश स्वाधीन हिकला ना आपण कोन चाहुचंत मुकले तम मन अबळ रु मते स्वाधीन कर दे मु घर को जीवा को चाहुच मो पिला मन को पाख मो संसार भितर को फेर जीवा को चाहुच पिला मन कथा कहउचंत केतरे पिला तीनिते कोन कोन ना दिसन तंगर संवेदन आकांक्षिता आकस्मिका किंतु आउ पर्सनल जीवनी दिस आउ पर्सनल क्षण प्रभा मैडम गोटे साहित्य रे मध्ये गोटे बहुत बड़ नाम आपणकर पाठक पाठिका पाखरे आपण बहुत बड़ नाम नाही नाही बड़ लो बहुत बड़ नाम मैडम एवं आपण सबुठे माने आपण सेति डाउन टू अर्थ अछंती बोली आपण कहि दउछंती मु बड़ नाम नहे कविता लिखिबारे मध्ये एबे भी आपण को समय राती 12टा गोटे आपण समय देखंतिनी से कविता भितरे गुडी जांती इबे जो कविता लिखुछन से कविता गुडी को किभली कविता से कविता गुडी को किभली कविता मो मिक्स सब केते बेले मो संसार को नेकी मु देखे केते बेले मो बंधु मान को नेकी मु देखे तेते बेले मो बंधु थारे मु गले हटात फोन कॉल पाइबा व्हाट्सएप रे मेसेज बाय कैरी ऑन कीप इट अप गो ऑन राइटिंग तेते बेले मो आउ छटा कविता लिखि पकाए एवं से दृढ़ता मो मन रे आसी जे यस आई कैन डू इट एंड आई एम डूइंग इट आरती फिल्म रे मु मानादेव संगे गोटे गीत बोल बोल मोर गीत माइल कुंटा मोर सिग्नेचर इमेज फ्रॉम माय नीप टू अर्ल जे मोर दरती भाषा बुझी काणी आंगुचीटा धरी चलाउथिले सेमान त एबे स्वप्न हेगल जे मोर दरती भाषा बुझी काणी आंगुचीटा धरी चलाउथिले सेमान त एबे स्वप्न हेगले एबे पुनी जीवन रो अपराह्न रे जे माने पूरा हाथ धरी चलाउचंती
ସେମାନେ ମୋ ବନ୍ଧୁ, ସେମାନେ ତ ଏବେ ସତ ହୋଇଗଲେ। ଚୌକି ଉପରେ ହାତ ଧରି କାଖ କରି ଯେଉଁମାନେ ବସାଉଥିଲେ ସେମାନେ ତ ଏବେ ସ୍ୱପ୍ନ ହୋଇଗଲେ। ଏବେ ଯେଉଁମାନେ ଚୌକି ପଛକୁ ଟାଣି ହାତ ଦୁଇଟି ଧରି ବସାଉଛନ୍ତି ସେମାନେ ମୋ ବନ୍ଧୁ, ସେମାନେ ତ ଏବେ ସତ ହୋଇଗଲେ। ସ୍ୱପ୍ନ ଆଉ ସତ ଭିତରେ ସେ ଯୋଉ ସମସ୍ତି ଆପଣ କରିଛନ୍ତି, ଇଟ୍ସ ଅମେଜିଂ ଅମେଜିଂ ସୁନ୍ଦର ଏବଂ ବହୁତ ଇମୋସନାଲ। ମାନେ ମାନେ ମୁଁ ଭାବୁଛି ଯେଉଁମାନେ ଶୁଣୁଥିବେ ସେମାନେ କୋଉଠି ନା କୋଉଠି ରିଲେଟ୍ କରୁଥିବେ ନିଜକୁ, ଏବଂ ପ୍ରତ୍ୟେକଟି ମଣିଷ ନିଜ କଥା ହିଁ ଭାବୁଥିବ। ଯେଉଁମାନେ ସ୍ୱପ୍ନ ହେଇଗଲେ ସେ ବି ଆପଣାର, ଏବଂ ଯେଉଁମାନେ ସତ ହେଇ ଅଛନ୍ତି ଆପଣଙ୍କର ସେ ବି ଆପଣାର। ଏ ଆପଣାର ବନ୍ଧୁ ଭିତରେ ଆମେ ଆଗକୁ ବଢିବାର ଅଛି। ଯୋଉ କଥା କହୁଥିଲେ ମ୍ୟାଡମ ଆରତୀ କଥା, ଆଜ୍ଞା, ମନ୍ନା ଡେ ଗୋଟିଏ ମାନେ ଏତେ ବଡ ସଙ୍ଗୀତ ଜୀବନର ବିରାଟ ସୂର୍ଯ୍ୟ, ମାନେ ଗୋଟେ ଆପଣଙ୍କ ଜୀବନର ଗୋଟେ ଅଭୁଲା ସ୍ମୃତି। ବମ୍ବେର ଫେମସ ଷ୍ଟୁଡିଓରେ ରେକର୍ଡିଂ ହେଇଥିଲା, ମୁଁ ସେଥିରେ ପ୍ଲସ ଟୁ ପଢୁଥାଏ ସେ ଅବସ୍ଥାରେ ମୋର ରେକର୍ଡିଂ। ମନ୍ନା ଡେ କଣ କହିଥିଲେ ଯେତେବେଳେ ଦେଖିଲେ ଆପଣଙ୍କୁ, ସେତେବେଳେ ସେ ନାଁ ବି କରିସାରିଥିଲେ? ସେ ସେତେବେଳେ ମତେ ଦେଖିଲେନି ତ, ମତେ ଦେଖିନଥିଲେ, ଯେମିତି ମୁଁ ବହୁତ ଚାହୁଁଥିଲି। ଗୀତ ଗାଇସାରିଲା ପରେ ଦେଖିଲେ, ଗୀତ ଗାଇବା ଆଗରୁ ଜାଣିନଥିଲେ, ପଚାରି ନଥିଲେ, ହଁ ସିଙ୍ଗର ବହୁତ ଆସୁଛନ୍ତି। ଗାଇସାରିଲା ପରେ ବହୁତ ଗୁଡ଼ିଏ ଫଟୋ ମୁଁ ଉଠେଇଲି ତାଙ୍କ ସହିତ, ଏବଂ ସେ ମୋ ପିଠି ଥାପରେ କିପ୍ ଇଟ୍ ଅପ୍ କ୍ୟାରି ଅନ୍ ଗୋ ଆହେଡ୍। ଆମେ ବି ଆଗକୁ ବଢିବା ମ୍ୟାଡମ, ଆପଣଙ୍କର କିଛି ଗୀତ ନିଶ୍ଚୟ ଆମ ଦର୍ଶକ ପାଇଁ। ମୋ ଗଳା ତ ଭଲ ନାହିଁ, ଇନଫ୍ୟାକ୍ଟ ଗୁଡି ଆଜିର ଦିନ ହିଁ ଠିକ କଲେ, ମୁଁ ବାରମ୍ବାର ପାଣି ପିଉଛି ଗଳାଟାକୁ ଟିକେ ଖୋଲିବା ପାଇଁ। କିନ୍ତୁ ଯେମିତି ସବୁ ଗାୟିକା ମାନେ କନସିୟସ ହେଇଯାନ୍ତି ଗାଇଲା ବେଳକୁ, ସେ କନସିୟସନେସ୍ ବି ମୋର ଅଛି। ମୁଁ ଆରତୀର ସେ ଗୀତର ଗୋଟିଏ ପଦ ଶୁଣିଲି, ମାନଦେଙ୍କ ପୋଷଣ ସହିତ ଆସିଛି ମୁଁ ବାଘ ରାଜା, ଦାନ୍ତ ମୋର ଗୋଜା ଗୋଜା, ଦେଖ ମୋର ନଖ ଦେହ ଯାକ ଛକ ଛକ, ପାଟି ମୋ ବଡ ହଁ, ଆସିଛି ମୁଁ ବାଘ ରାଜା, ମାଲୁ ଖାଇବ କହୁଛି ଏଇ ଡାହାଣ ବାଘ, ବାପାଙ୍କୁ କହିଦେ ଧରିବେ ତାର ଲାଞ୍ଜକୁ ଆଗ, ମଲା ମଲା ବାଘଟା କଣ ହଉଛି, ମଲା ସେ ତ କଣେଇ କଣେଇ ଚାହୁଁଛି, ମଲା ମଲା ବାଘଟା କଣ ହଉଛି, ମଲା ସେ ତ କଣେଇ କଣେଇ ଚାହୁଁଛି। ମଲା ମଲା କଣ ଗାଉଛନ୍ତି ତାହେଲେ ମ୍ୟାଡମ, ଏତେ ହିଟ୍ ଗୀତ ହେଲା, ଏଇଟା ଗୋଟେ କମେଡି ଗୀତ ବି ବହୁତ ପପୁଲାର ବି ହେଇଛି ସେଇ ସମୟରେ, ତାପରେ ଭାବିଲେଣି କି ସିଙ୍ଗିଂ କରିବି ବୋଲି? ସିଙ୍ଗିଂ ଆଉ ଆକ୍ଟିଂ, ମୁଁ ଶିଶୁ ସଂସାର ଆର୍ଟିଷ୍ଟ ଥିଲି, କିଶୋର ଚକ୍ର ଆର୍ଟିଷ୍ଟ ଥିଲି, ଯୁବବାଣୀ ଆର୍ଟିଷ୍ଟ ଥିଲି, ସେଇ ସମୟ ଭିତରେ ପୁଣି ଆଉ ସଙ୍ଗୀତ ସାଧନ ପ୍ରତି ମୋର ମନ ବଢିଲାନି। ଏଥିପାଇଁ କାହିଁକିନା ମୁଁ କହିଛି ମୁଁ କ୍ୟାରିୟର ଓରିଏଣ୍ଟେଡ୍ ହେଇଗଲି, ମୁଁ ପାଠ ଉପରେ ବେଶୀ ନଜର ରହିଲା, ସେଥିପାଇଁ ମୁଁ ଦୂରଦର୍ଶନ ଜରିଆରେ ଯେତିକି ପ୍ରମୋସନ ମିଳିବା କଥା ମୋତେ ଲଣ୍ଡନରେ ମିଳୁଥିଲା, କିନ୍ତୁ ଅଲ୍ ଇଣ୍ଡିଆ ରେଡ଼ିଓରୁ ମୁଁ ଟିକେ ଦୂରେଇ ଗଲି। କାହିଁକିନା ସେତେବେଳେ ବି କ୍ଲାସ୍ ଆର୍ଟିଷ୍ଟ ନହେଲେ ଅଲ୍ ଇଣ୍ଡିଆ ରେଡ଼ିଓରୁ ତମେ ବାହାରି ଦୂରଦର୍ଶନରେ ଗାଇପାରିବ ବୋଲି ନଥିଲା କିଛି, ତେଣୁ ସେଇଟା ମୋତେ ବହୁତ ରାଗ ଲାଗିଲା। ମୁଁ କଣ ପାଇଁ ମୁଁ ଦୂରଦର୍ଶନରେ ଅଡିଏନ୍ସ ନହେଇକି ଅଡିସନ୍ ନ ଦେଇକି କାହିଁକି ଗାୟିକା ହେଇପାରିବିନି, ସେତେବେଳେ ମୁଁ ଗୋଟେ ରିବେଲ କରୁଥିଲି। ଓନ୍ଲି AIR ଯାହାକୁ ରେକମେଣ୍ଡ କରିବ ସେ ହିଁ ମାନେ ଗାୟିକା, ଆଉ କେହି ନୁହନ୍ତି। ଦୂରଦର୍ଶନ କଣ ତାର ନା ନିଜ ଗାୟିକା ସୃଷ୍ଟି କରିପାରିବନି? ମ୍ୟାଡମ ଆଜି ବହୁତ ୟଙ୍ଗ ଝିଅ ଯେଉଁମାନେ କି ବହୁତ ଶୀଘ୍ର ହାର ମାନି ଯାଉଛନ୍ତି, ଆପଣ କେବେ ହାରି ନାହାନ୍ତି ଏବଂ ଆପଣ କେବେ ନିଜକୁ ହାରିବା ପାଇଁ ଦେଇନାହାନ୍ତି, କିନ୍ତୁ ଆଜି ଯେତେ ୟଙ୍ଗ ଜେନେରେସନ ଦେଖିବେ ବହୁତ ଶୀଘ୍ର ହାର ମାନି ଯାଉଛନ୍ତି, ବହୁତ ଗୁଡ଼ିକ ଭୁଲ ବାଟକୁ ପଳାଉଛନ୍ତି, ତାଙ୍କୁ କଣ ଉପଦେଶ ଦେବେ? ବିକଜ ଆପଣଙ୍କ ଲାଇଫର ଏକ୍ସପିରିଏନ୍ସ ଏତେ ଚ୍ୟାଲେଞ୍ଜିଂ ଅଛି ଆଉ ଏତେ ବଢିଆ ଅଛି, କ୍ୟାନ୍ସର ସର୍ଭାଇଭାଲ ଠୁ ନେଇକି ଆପଣଙ୍କ ଲାଇଫର ସବୁ ଚ୍ୟାଲେଞ୍ଜକୁ ନେଇକି ଆପଣ ସବୁ ଆକ୍ସେପ୍ଟ କରିଛନ୍ତି, ୱିନର ହୋଇଛନ୍ତି। ସବୁଠାରୁ ବଡ କଥା ଡେଥ ଡିକ୍ଲେୟାର ହେଲା ପରେ ବି ଆପଣ ପୁଣି ଥରେ ରିବର୍ଥ କରିଛନ୍ତି। ମୋର ବୋଧେ ମୋର ଦର୍ଶକ ବନ୍ଧୁ ମୋର ଶୁଭଚିନ୍ତକ ମାନେ ଏହା ଚାହୁଁଥିଲେ ମୁଁ ଆଉ ଥରେ ବଞ୍ଚେ, ଏବଂ କିଛି ଗୋଟେ ଉଦ୍ଦେଶ୍ୟ ରଖିକି ବଞ୍ଚେଇବା ପାଇଁ ଚାହୁଁଥିଲି, ମୁଁ ବଞ୍ଚିଗଲି, ଭଗବାନଙ୍କୁ ଧନ୍ୟବାଦ ଦେଉଛି ମୋତେ ବଞ୍ଚେଇ ଦେଲେ। ବଟ୍ ଆଜିର ଯୋଉ ୟଙ୍ଗ ଜେନେରେସନ, ଯୋଉ ୟଙ୍ଗ ଝିଅମାନେ ଦେଖୁଛନ୍ତି, ଯୋଉ ୟଙ୍ଗ ଜେନେରେସନ ଦେଖୁଛନ୍ତି, ବହୁତ ଶୀଘ୍ର ଭାଙ୍ଗି ଯାଉଛନ୍ତି, ବହୁତ ଶୀଘ୍ର ନା ନା ଜମା ଭାଙ୍ଗିବା ଉଚିତ ନୁହଁ, ସେମାନଙ୍କର କଣ କିଛି ନା କିଛି ବାଟ ଆଗକୁ ଅଛି, ସିଧା ବାଟଟା ଯଦି ବ୍ଲକ ହେଇଛି ଟିକେ ପଛକୁ ଫେରି ଚାହିଁବେ, କଡ଼େଇ ଦେବେ ବେକଟାକୁ, ଦେଖିବେ କଣରେ ଆଉ ଗୋଟେ ରାସ୍ତା ଖୋଲି ଯାଇଛି।
ସେଥିପାଇଁ କୁହନ୍ତି ଭଗବାନ ଗୋଟେ ରାସ୍ତା ବନ୍ଦ କଲେ ଆଉ 10ଟା ରାସ୍ତା ନିହାତି ଖୋଲିଥାନ୍ତି ରାଇଟ୍ ମ୍ୟାଡମ୍ ଖାଲି ସମୟ କେମିତି ବିତେଇବା ପାଇଁ ଭଲ ପାଆନ୍ତି ଲେଖାଲେଖି କରେ ଗୀତ ପ୍ରାକ୍ଟିସ୍ କରେ ରୋଷେଇ କ'ଣ କରନ୍ତି ରୋଷେଇ କରେ ଚିଲି ଚିକେନ୍ ବନାଏ ଆରେ ବାପରେ ଆଉ ଚିକେନ୍ 65 ବନାଏ ମାଂସ ତରକାରୀ ବନାଏ ମାଂସ ଆଳୁ ଝୋଳ ଭାତ ସାଙ୍ଗେ ରାଗ ରାଗ ଝୋଳ ବହୁତ ଭଲ ଲାଗେ ଆଳୁ ତ ପର୍ଟିକୁଲାର ମାଂସର ବେଶୀ ଟେଷ୍ଟି ସେଇଟା କରେ ଚାଇନିଜ ସବୁ ଆଇଟମ୍ ଜିଞ୍ଜର ଚିକେନ୍ ଠୁ ଆରମ୍ଭ କରେ ଗାର୍ଲିକ ଚିକେନ୍ ନୁଡଲ୍ସ ଆଚ୍ଛା ପିଲାମାନଙ୍କର ତ ସେଇଟା ହିଁ ନିହାତି ପସନ୍ଦ ପିଲାମାନେ ବହୁତ ବଢିଆ ରାନ୍ଧନ୍ତି ମୋ ଝିଅମାନେ ମୋ ପୁଅ ବି ବହୁତ ଭଲ ରାନ୍ଧେ ତେଣୁ ସେମାନେ ମୋଠୁ କିଛି ଶିଖିଛନ୍ତି କିଛି କିଛି ନେଟ୍ ରୁ ଶିଖିକି ରୋଷେଇ କରୁଛନ୍ତି ଏବଂ ସେମାନେ ସବୁ ଏକ୍ସପର୍ଟ କହୁଛନ୍ତି କୁକ୍ ସମ୍ବେଦନ ହୁଅନ୍ତୁ ବା ଆକାଂକ୍ଷିତା ହୁଅନ୍ତୁ ଆକସ୍ମିକା ତାଙ୍କ ଭିତରେ ଲେଖିବାର ସେ ଅଭ୍ୟାସଟି ଦେଖିଛନ୍ତି କିଏ ଭଲ ଲେଖନ୍ତି ଆକାଂକ୍ଷିତାର ଲେଖା ଏତେ କାଲିବର ତାର ବିକଶିତ ହେଇନି ତେବେକି ସିଏ ଗୋଟେ ଭଲ ସିଙ୍ଗର ଏବଂ ଭଲ ଗିଟାରିଷ୍ଟ ଭଲ ଭାଷଣ ଦେଇପାରେ କିନ୍ତୁ ମୋର ଆକସ୍ମିକା ହଉଛି ମୋର ଏଡିଟର ମୁଁ ବିବାଦ ଜାଗାରେ ମୋର ଗୋଟେ କବିତା ଥିଲା ଏଥିରେ ଅଛି ଇମ୍ପାର ବିବାଦର ୱାର୍ଡଟିକୁ ସହିତ ଆଉ ଗୋଟେ କିଛି ପ୍ରିଫିକ୍ସ କି ସଫିକ୍ସ ଯୋଡ଼ିବା ପାଇଁ ଚାହୁଁଥିଲି ଏବଂ ସିଏ ମୋତେ ହେଲ୍ପ କଲା ଅବିବାଦ ମୋର ଜାତିପାତ ହେଲା ମୁଁ କହିଲି ଥ୍ୟାଙ୍କ ୟୁ ମା କ୍ୟା ବାତ ହେ ଆପଣଙ୍କ ବଡ଼ ଭଉଣୀ ବି ଜଣେ ଭଲ ସିଙ୍ଗର ଦି ଜଣ ବଡ଼ ଭଉଣୀ ବହୁତ ଭଲ ସିଙ୍ଗର ଗୋଟେ ଭଉଣୀ ଭଲ ଭାଓଲିନିଷ୍ଟ ଥିଲା ଭୁବନେଶ୍ୱର ମିଶ୍ରଙ୍କୁ ଭାଓଲିନ ଶିଖୁଥିଲା ଏବଂ ନାଚୁଥିଲା ମୋତେ ଦେବୀ ପ୍ରଭା ମୋର ସଭା ବଡ଼ ଭଉଣୀ ସ୍ୱୟଂ ପ୍ରଭା ତାପରେ ସ୍ୱର୍ଣ୍ଣପ୍ରଭା ତାପରେ ଦେବୀ ପ୍ରଭା ଇନଫ୍ୟାକ୍ଟ ସ୍ୱର୍ଣ୍ଣପ୍ରଭାଙ୍କର ଗୋଟେ ଗୀତ ଦୀର୍ଘ 46 ବର୍ଷ ତଳେ ରେଡିଓରେ ବାଜିଥିଲା ଯେଉଁଟାକି ଏବେ ବି ଲୋକଙ୍କ ମନରେ ମାନେ ଆଟ୍ରାକ୍ସନ ହେଇକି ରହିଯାଇଛି ସେଟା ସଜ ଫୁଲର ଗୋଟେ ଗୀତ ଥିଲା ସଙ୍ଗୀତ ଭୁବନେଶ୍ୱର ମିଶ୍ର ମୁଁ ତାର ପଦେଦୀ ପଦ ଗାଇଛି କିଛି ଖରାପ ଲାଗିଲେ କିଛି ମାଇଣ୍ଡ କରିବେନି କାହିଁକି ଆମ ଗଳା ଅବସ୍ଥା ଭଲ ନାହିଁ ଜୀବନର ଅନେକ ଲୁହ ଅନେକ ହସରେ ମୁଁ ଗଦେଇଛି ଚାପି ଟୋପା ଟୋପା ଲୁହର ଗଜରା ଛଳନାରେ ମୁଁ ଦେଇଛି ମୁକୁତା ମାପି ତଳର ଗୀତକୁ ଆପଣ ମନେ ରଖିଛନ୍ତି ଆଉ ପୁରା ସମ୍ପୂର୍ଣ୍ଣ ମନେ ରଖିଛନ୍ତି ବହୁତ ବହୁତ ଧନ୍ୟବାଦ ମ୍ୟାଡମ ଆଜି ବି ସେଇ ଛଳନା ବିହୀନ ମଣିଷ ଅଛନ୍ତି ଯେମିତି ଥିଲେ ଯେମିତି ତପୋଇରେ ଯେମିତି ଶୁଦ୍ଧ ପୁତ ଭାବରେ ଆମେ ଦେଖିଥିଲୁ ଆଜି ବି ଜାଣିବାକୁ ପାଇଲୁ ମଣିଷ ଠିକ ସେମିତି ଏବଂ ଯୋଉ କୁହନ୍ତି ଡାଉନ ଟୁ ଅର୍ଥ ମଣିଷ ଏହାକୁ ହିଁ କୁହନ୍ତି ଏକ୍ଜାକ୍ଟଲି ନାଟକ ଉପରେ ପିଜି କରିଛନ୍ତି କିନ୍ତୁ ନିଜ ଭିତରେ ବିଲକୁଲ ନାଟକୀୟତା ନାହିଁ ଏବଂ ନିଜ ଭିତରେ ବିଲକୁଲ ନାଟକୀୟତା ରଖିନାହାନ୍ତି ସମ୍ପୂର୍ଣ୍ଣ ଭାବେ ଶାନ୍ତ ସରଳ ମଣିଷ ଭଳି ସମସ୍ତଙ୍କ ସହିତ ମିଶିପାରନ୍ତି ସେ ହେଉଛନ୍ତି କ୍ଷଣ ପ୍ରଭା ଏବଂ ଯାହାଙ୍କ ସହିତ ଆଜି ଆମେ କଥା ହେଲେ ମୁଁ କହିବି ଆଜିର ଦିନଟି ମୋ ପାଇଁ ଗୋଟେ ମେମୋରେବଲ୍ ଡେ ଆଣ୍ଡ ସବୁଦିନ ପାଇଁ ଏ ମୋ ପାଇଁ ମେମୋରି ହେଇ ରହିବ ମୋ ଜୀବନ ମାନସପଟ ଭିତରେ ଥ୍ୟାଙ୍କ ୟୁ ଭେରି ମଚ୍ ମ୍ୟାଡମ୍ ଆପଣଙ୍କ ଭଳି ଜଣେ ଚ୍ୟାଲେଞ୍ଜର ଲିଡିଙ୍କ ଠାରୁ ଆଜି ଇଣ୍ଟରଭ୍ୟୁ ନେଇ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଥ୍ୟାଙ୍କ ୟୁ ଭେରି ମଚ୍ ସୁସ୍ଥ ରୁହନ୍ତୁ ଏମିତି ହସୁଥାନ୍ତୁ ଏମିତି କବିତା ଲେଖିଥାନ୍ତୁ ମୋତେ ଏମିତି ତମମାନେ ମନେ ପକାଉଥା ଦର୍ଶକ ବନ୍ଧୁମାନେ ବି ମନେ ପକାଉଥାନ୍ତି